ଭାବନାରେ ଆଘାତ କରିଥିବାରୁ କ୍ଷମା କରନ୍ତୁ। ଆଦିପୁରୁଷ ଫିଲ୍ମ ପାଇଁ ହାତ ଯୋଡ଼ି କ୍ଷମା ମାଗିଲେ ମନୋଜ ମୁନ୍ଦାସିର। ଲୋକମାନେ କହିଲେ ଯେ କାମ ମିଳିବା ବନ୍ଦ ହେବା ପରେ ଚେତା ପଶିଲା। ଆଦିପୁରୁଷ ସିନେମାରେ ନିମ୍ନସ୍ତରୀୟ ଡାଇଲଗ୍ ଦେଇଥିବା ମନୋଜ ମୁନ୍ଦାସିର ସୋସିଆଲ ମିଡିଆରେ ଲୋକମାନଙ୍କୁ କ୍ଷମା ମାଗିଛନ୍ତି। ସେ ସ୍ୱୀକାର କରିଛନ୍ତି ଯେ ଆଦିପୁରୁଷ ଫିଲ୍ମ କାରଣରୁ ଲୋକମାନଙ୍କ ଧାର୍ମିକ ଭାବନା ଉପରେ କୁଠାରଘାତ ହୋଇଛି, ତେଣୁ ସେ ବିନା କୌଣସି ସର୍ତ୍ତରେ କ୍ଷମା ପ୍ରାର୍ଥନା କରୁଛନ୍ତି। ମନୋଜ ମୁନ୍ଦାସିର ଶୁକ୍ଲା ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଲେଖିଛନ୍ତି, ମୁଁ ସ୍ୱୀକାର କରୁଛି ଯେ ଫିଲ୍ମ ଆଦିପୁରୁଷ କାରଣରୁ ଲୋକମାନଙ୍କର ଭାବନା ଆଘାତପ୍ରାପ୍ତ ହୋଇଛି। ନିଜର ସମସ୍ତ ଭାଇ ଭଉଣୀ ଓ ପୂଜ୍ୟ ସାଧୁସନ୍ତ ଓ ପ୍ରଭୁ ଶ୍ରୀରାମଙ୍କ ଭକ୍ତମାନଙ୍କୁ ହାତ ଯୋଡ଼ି ବିନା କୌଣସି ସର୍ତ୍ତରେ କ୍ଷମା ପ୍ରାର୍ଥନା କରୁଛି। ଭଗବାନ ବଜରଙ୍ଗବାଲି ଆମ ସମସ୍ତଙ୍କ ଉପରେ କୃପା କରନ୍ତୁ। ଆମକୁ ଏକ ଓ ଅତୁଟ ରହି ପବିତ୍ର ସନାତନ ଓ ମହାନ ଦେଶର ସେବା କରିବାକୁ ଶକ୍ତି ଦିଅନ୍ତୁ। ତାଙ୍କର ଏହି କ୍ଷମା ପ୍ରାର୍ଥନା ବିଶିଷ୍ଟ ଟ୍ୱିଟ୍ ପରେ ସୋସିଆଲ ମିଡିଆରେ ଲୋକମାନେ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି। ଲୋକମାନେ ତାଙ୍କୁ ପଚାରୁଛନ୍ତି ଯେ କ୍ଷମା ମାଗିବାକୁ ତାଙ୍କୁ ଏତେ ସମୟ କାହିଁକି ଲାଗିଲା। କିଛି ସୋସିଆଲ ମିଡିଆ ବ୍ୟବହାରକାରୀ ଲେଖୁଛନ୍ତି ଯେ ଫିଲ୍ମ ଆଦିପୁରୁଷ ଫ୍ଲପ୍ ହେବା କାରଣରୁ ତାଙ୍କର ଗର୍ବ ଖର୍ବ ହୋଇଛି, ନହେଲେ ତ ଏହା ପୂର୍ବରୁ ସେ ଫିଲ୍ମର କଲେକ୍ସନ୍ ଏତେ ମାତ୍ରାରେ ହେଉଛି ବୋଲି ଟ୍ୱିଟ୍ରେ ଲେଖି ଲୋକମାନଙ୍କୁ ଧନ୍ୟବାଦ ଦେଉଥିଲେ। ଇଣ୍ଡିଆ ଗୋଟ୍ ଟ୍ୟାଲେଣ୍ଟ ପ୍ରତିଯୋଗିତାରେ ତାଙ୍କୁ ଏଥର ଜଜ୍ କରାଯିବ ନାହିଁ ବୋଲି ଆସିଥିବା ଖବରର ଏହା ପ୍ରଭାବ ବୋଲି କିଛି ସୋସିଆଲ ମିଡିଆ ବ୍ୟବହାରକାରୀ ଲେଖିଛନ୍ତି। ତାଙ୍କର ଏହି କ୍ଷମା ପ୍ରାର୍ଥନା ଉପରେ ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ ଲେଖିଛନ୍ତି ଯେ ଯେତେବେଳେ ଲୋକମାନେ ଶୋରୁ ବାହାର କରିଦେଲେ, ଆଙ୍କରିଂରୁ ବାହାର କରିଦେଲେ, ନୂଆ କଣ୍ଟ୍ରାକ୍ଟ ମିଳିବା ବନ୍ଦ ହୋଇଗଲା, ସେତେବେଳେ ଯାଇ କ୍ଷମା ମାଗୁଛନ୍ତି। ଏବେ ଖୁବ୍ ବିଳମ୍ବ ହୋଇସାରିଲାଣି। ମୁନ୍ତାସିର ମହୋଦୟ, ଲୋକମାନେ ଆପଣଙ୍କ ସତ୍ୟତା କ'ଣ ତାହା ଭଲ ଭାବେ ଜାଣିସାରିଲେଣି। ଅର୍ଥ ପ୍ରତି ଆପଣଙ୍କର ପ୍ରେମକୁ ଲୋକମାନେ ଚିହ୍ନି ସାରିଲେଣି। ଏବେ କ୍ଷମା ମାଗିବାର କୌଣସି ଅର୍ଥ ନାହିଁ ବୋଲି ସେ କହିଛନ୍ତି। ଏଥିରେ ଉଲ୍ଲେଖ କରାଯାଇପାରେ ଯେ ଆଦିପୁରୁଷ ଫିଲ୍ମକୁ ରିଲିଜ୍ ହେବାର ଏକ ମାସ ପୁରା ହେବାକୁ ଯାଉଛି। ପ୍ରଥମ ଦିନରୁ ହିଁ ଏହି ଫିଲ୍ମ ସମାଲୋଚନାର ଶିକାର ହୋଇଆସୁଛି। ଏଭଳି ପରିସ୍ଥିତିରେ ଦର୍ଶକମାନେ ଭାବୁଥିଲେ ଯେ ମୁନ୍ତାସିର ଏହି କାମ ପାଇଁ କ୍ଷମା ମାଗିବେ। ଏବେ ଯେତେବେଳେ ଫିଲ୍ମଟି ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଘାତ ହୋଇସାରିଛି, ସେତେବେଳେ ସେ ଏହି ଫିଲ୍ମକୁ ନେଇ କ୍ଷମା ପ୍ରାର୍ଥନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।